ନିଶାମୁକ୍ତ ସମାଜ ଗଠନ ସମ୍ଭବ ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାରେ ନିଶାର ହବ୍ ପାଲଟିଛି ରାଜଧାନୀ ଭୁବନେଶ୍ୱର। ଏଥିରେ ଉଚ୍ଚଶିକ୍ଷିତ ଯୁବପିଢ଼ି ନିଶା ସେବନ କରି ଜୀବନକୁ ନଷ୍ଟ କରୁଛନ୍ତି। ନିଶାରୁ କିପରି ଦୂରେଇ ରହିବା ସହିତ ସମାଜରେ ସାମ୍ବାଦିକମାନଙ୍କ ଭୂମିକା ଏଥିରେ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ସରକାର ବିଭିନ୍ନ ନିୟମ କରିଛନ୍ତି, କିନ୍ତୁ ତାହାର କିଛି ଆଢୁଆଳରେ ଯୁବପିଢ଼ି ଫସି ଯାଉଛନ୍ତି। ଆଜିର ଆଲୋଚନାରେ ବୁଦ୍ଧିଜୀବୀ, ଆଇନଜୀବୀ, ପୋଲିସ ଅଫିସର, ରାଜନେତା, ସାମ୍ବାଦିକମାନେ ଯୋଗ ଦେଇଥିବା ବେଳେ ଓଡ଼ିଶା କିପରି ନିଶା କବଳରୁ ମୁକ୍ତ ହେବ, ତାହା ଉପରେ ଅତିଥିମାନେ ନିଜ ନିଜର ରାୟ ଦେଇଥିଲେ। ନିଶାମୁକ୍ତ ଭାରତ ଅଭିଯାନକୁ କିପରି ସଫଳତା ମିଳିବ, ତାହା ଉପରେ ମିଡିଆ ମାଧ୍ୟମରେ ପ୍ରଚାର ଓ ପ୍ରସାରଣର ଆବଶ୍ୟକତା ରହିଛି। ଯିବା। ମୁଁ ରାଜେନ୍ଦ୍ର ସମର୍ଥା, ପୂର୍ବତନ କର୍ପୋରେଟର। ଆଜି ଯେଉଁ 2 ଦିନ ଧରି ଆଭା ତରଫରୁ ନିଶାମୁକ୍ତ ଭାରତ ବା ନିଶା କିଭଳି ଭାବରେ ବ୍ୟାନ୍ କରାଯିବ, ସେ ଉପରେ ଯେଉଁ ସାମ୍ବାଦିକମାନଙ୍କ ସହିତ ମୋର ଆଲୋଚନା ହେଉଥିଲା, ସେ ଉପରେ ମୋର ଦୁଇ ପଦ କହିବାର ଅଛି ଯେ ବର୍ତ୍ତମାନ ଭୁବନେଶ୍ୱର ଏକ ନିଶାଗ୍ରସ୍ତ ସହର ଭାବରେ ପରିଚିତ ହୋଇଗଲାଣି। ଆପଣମାନେ ଦେଖିବେ, ସ୍କୁଲ କଲେଜ ପାଖାପାଖି 100 ମିଟର ଦୂରରେ ଯେଉଁ ବ୍ୟାନ୍ ଥିଲା ନିଶା, ପ୍ରତ୍ୟେକ ଦୋକାନରେ ଏବେ ନିଶା ମିଳୁଛି। ତାକୁ କିଭଳି ଭାବରେ ବନ୍ଦ କରାଯିବ? ଆମେ ନିଶା ବୋଲେ ଭାବୁଛେ ମଦ। ମଦ ଛଡ଼ା 10 ପ୍ରକାର ନିଶା ବର୍ତ୍ତମାନ ଭୁବନେଶ୍ୱରକୁ ଗ୍ରାସ କଲାଣି, ଯେମିତି ହୁକ୍କା ବାର। ଏକୁ ସବୁ ବନ୍ଦ କରିବା ପାଇଁ ଆଜି ଆମର ଆଲୋଚନା ହେଉଥିଲା। କିଭଳି ଭାବରେ ଆପଣମାନେ ଯେଉଁ ଜର୍ଣ୍ଣାଲିଜିମ କରୁଛନ୍ତି, ଯେଉଁମାନେ ଜର୍ଣ୍ଣାଲିଷ୍ଟ ଅଛନ୍ତି, ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ସେମାନେ ହେଉଛନ୍ତି ମୁଖ୍ୟ, ଯେଉଁମାନେ ଆକୁ ବନ୍ଦ କରିବା ପାଇଁ, ସଚେତନ କରିବା ପାଇଁ ଘରର ପରିବାର ଲୋକମାନଙ୍କୁ, ଅଭିଭାବକମାନଙ୍କୁ, କିଭଳି ଭାବେ ସ୍କୁଲକୁ ପିଲା ଯାଉଛନ୍ତି, କଲେଜକୁ ପିଲା ଯାଉଛନ୍ତି, ସେଠି ଆଡ଼ିକ୍ଟେଡ୍ ହେଉଛନ୍ତି, ସେକୁ ବନ୍ଦ କରିବା ପାଇଁ ଆଜି ସେ ଉପରେ ଏକ ବିଶେଷ ଆଲୋଚନା ହେଇଥିଲା। ମାନେ ସେଇଥିପାଇଁ ଆମର କହିବା କଥା ଯେ ନିଶା କିଭଳି ଭାବେ ଆମ ଭୁବନେଶ୍ୱରକୁ, ଆପଣ ଦେଖନ୍ତୁ, ବିନ୍ଦୁସାଗର ଗୋଟେ ଜାଗା, ପବିତ୍ର ଜାଗା, ସେଠି ଚାରିପଟେ ସନ୍ଧ୍ୟା ହେଲେ ବସି ଯୁବକମାନେ, ଛାତ୍ରମାନେ ନିଶା ଟାଣୁଛନ୍ତି। ତେଣୁ ସେଗୁଡ଼ା କିଭଳି ବନ୍ଦ କରାଯିବ? ଖାଲି ଯେ ପୋଲିସ ବନ୍ଦ କରିଦେବ ନୁହଁ, ପୋଲିସ ସହିତ ଆମର ଯୁବକମାନେ, ଗାଁର, ସାହିର, ପଡ଼ିଶା ସମସ୍ତ ଅଭିଭାବକମାନେ, ସମସ୍ତ ସଚେତନ ନାଗରିକମାନେ ହେଲେ ଯେ ନିଶାମୁକ୍ତ ଭାରତ, ନିଶାମୁକ୍ତ ଭୁବନେଶ୍ୱର ହବ। ସେଥିପାଇଁ ଆଜି ଆମର ଏଇ ଉପରେ ଏକ ଆଲୋଚନା ଚକ୍ର। ଯୁବକ ସହିତ ଯୁବତୀ ବି ନିଶା ନେବା। ହଁ, ତେଣୁ ପ୍ରତ୍ୟେକ ଯୁବ ସମାଜ, କଲେଜ ସ୍କୁଲ ବେଳୁ ଯୁବକମାନେ, ଛାତ୍ରମାନେ କିଭଳି ଭାବେ ସେଥିରୁ ନିବୃତ୍ତ ରହିବେ, ସେମାନେ ଜାଣିପାରୁନାହାନ୍ତି। ତାଙ୍କ ସାଙ୍ଗସାଥି ସର୍କଲରେ ଏଇ ଯୋଉ ବାର୍ଥଡେ କରୁଛନ୍ତି, ବାର୍ଥଡେରେ ସମସ୍ତେ ନିଶାଗ୍ରସ୍ତ ହେଇଯାଉଛନ୍ତି। ତାକୁ ବନ୍ଦ କରିବା ପାଇଁ ଅଭିଭାବକ ମାନଙ୍କର ଆଜିକାଲି ହେଉଛି ସଚେତନତା ପ୍ରଥମ। ତେଣୁ ଆଗ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ଅନୁରୋଧ, ଏକୁ ଘରୁ କିଭଳି ଭାବେ ପ୍ରତ୍ୟେକ ଘରେ ପହଞ୍ଚିବ ଏଇ ନ୍ୟୁଜ୍। ତେଣୁ ଏଇଥିପାଇଁ ଗୋଟେ ଆଜି ଆଲୋଚନା ହେଉଥିଲା। ସମସ୍ତଙ୍କୁ ସଚେତନ କଲେ ନିଶା ନିଶ୍ଚିତ ଭାବେ ଦୂରେଇକି ରହିବ। ଧନ୍ୟବାଦ। ପରିଚୟ। ମୋ ନାଁ ସୁଧୀର ଚନ୍ଦ୍ର ଦାସ। ଯିବା। ମୋ ନାଁ ଫ୍ରଣ୍ଟ ପଛେ। ମୋ ନାଁ ସୁଧୀର ଚନ୍ଦ୍ର ଦାସ। ମୁଁ ଆଭା ଦ୍ୱାରା ପରିଚାଳିତ ଯୋଉ SLC ଅଛି, ଷ୍ଟେଟ୍ ଲେଭେଲ କୋଅର୍ଡିନେଟିଂ ଏଜେନ୍ସି, ତାର ପରିଚାଳକ, ଯିଏକି ଡ୍ରଗ୍ ଆବ୍ୟୁଜ୍ ପ୍ରିଭେନ୍ସନ ଉପରେ ଆମ ଓଡ଼ିଶାରେ କାମ କରୁଛି, Ministry of Social Justice and Empowerment ଦ୍ୱାରା ଅଧିକୃତ। ସାର୍, ଆଜି ଯୋଉ ବିଭିନ୍ନ ଯୋଉ ଟ୍ରେନିଂ ଯୋଉ ଆରମ୍ଭ ହେଇଛି, କଣ ସବୁ ଆଲୋଚନା, ସବୁ ବିଷୟବସ୍ତୁ ନିହାତି ଭାବରେ ବହୁତ ଭଲ ଥିଲା। ନିଶା ନିବାରଣ ଉପରେ, ନିଶା ତ ସାରା ଭାରତ ସାରା ହଉଛି, ତ ନିଶା ରୋଗ ବୋଲି ଆଜି ବହୁତ ଭଲ ଆଲୋଚନା। ଆମର ଏଇ ଯୋଉ ଗୋଟେ 2 ଦିନିଆ ଆମେ ପ୍ରଶିକ୍ଷଣ ଶିବିର ରଖିଛୁ ଆମର ଗଣମାଧ୍ୟମ ପ୍ରତିନିଧି ମାନଙ୍କ ପାଇଁ। ଆମର ଅନେକ ପ୍ରକାର କାର୍ଯ୍ୟକ୍ରମ ଆମେ କରୁଛୁ। ତା ଦେହରେ ଗଣମାଧ୍ୟମ ପାଇଁ ଗୋଟେ ଗଣମାଧ୍ୟମର ବହୁତ ପ୍ରମୁଖ ଭୂମିକା ରହୁଛି ଯୋଉ ଡ୍ରଗ୍ ଡିମାଣ୍ଡ ରିଡକ୍ସନ ଉପରେ ବା ନିଶା କେମିତି ଅଧିକା ଲୋକ ବ୍ୟବହାର ନ କରିବେ, ତାର ଡିମାଣ୍ଡ କେମିତି ନ ରହିବ, ତା ଉପରେ ଯେହେତୁ ଭୂମିକା ତାଙ୍କର ଗଣମାଧ୍ୟମ ଅଧିକା ରହୁଛି ଏବଂ ସେମାନଙ୍କୁ ନେଇକି ଆମେ ଆଜି ଏ କାର୍ଯ୍ୟକ୍ରମଟି କରୁଛୁ, ଯୋଉଟା କି Ministry of Social Justice and Empowerment ଦ୍ୱାରା ପ୍ରାୟୋଜିତ ଏ କାର୍ଯ୍ୟକ୍ରମ। ଏଥିରେ ଆମେ ବେସିକାଲି କହିବାକୁ ଚାହୁଁଛୁ ଡ୍ରଗ୍ସର ଆମର ଯାହା ଯାହା ପ୍ରଚଳନ ଅଛି ଏବଂ ଯୋଉ ଆମର ଯୋଉ extent pattern of drug use, ଯୋଉଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ସର୍ଭେ କରିଥିଲା, ତା ବିଷୟରେ ଆମେ କହିଲୁ। ନଶାମୁକ୍ତ ଭାରତ ଅଭିଯାନ ବିଷୟରେ ମଧ୍ୟ ଆମେ କହିଲୁ। କେମିତି ଆମ ଦେଶକୁ ନିଶାରୁ ମୁକ୍ତ କରାଯାଇ ପାରିବ, ସେ ବିଷୟରେ ମଧ୍ୟ ଆଜି ଆମେ ଆଲୋଚନା କରୁଛୁ। ତା ଦେହରେ ରୋଲ ଅଫ ମିଡିଆ ମଧ୍ୟ ଏଟା ଆମେ ଆଲୋଚନା କରିବାକୁ ଚାହୁଁଛୁ। ଛୋଟ ଛୋଟ ପିଲାମାନେ ବହୁତ ନିଶାରେ ଜଡ଼ିତ ହେଲେଣି। ଗୋଟେ ତାଙ୍କର ଚେନ୍ ଦ୍ୱାରା ହଉ କିମ୍ବା କୌଣସି ବଡ଼ମାନେ ତାଙ୍କୁ ଆକୃଷ୍ଟ କରିକି ଏ ନିଶା କ୍ଷେତ୍ରରେ ପୁରେଇବା ପାଇଁ ଚାହୁଁଛନ୍ତି। ଛୋଟ ଛୋଟ ପିଲାମାନଙ୍କର ପ୍ୟାରେଣ୍ଟସ ମାନଙ୍କୁ କଣ କହିବାକୁ ଚାହେଁ? ଆମେମାନେ ଏଇ ଦିଗରେ ମଧ୍ୟ କାମ କରୁଛୁ। ଯୋଉ ନ୍ୟାସନାଲ ସର୍ଭେ ଆମର ହେଇଥିଲା, pattern and extent of Drug Use in India। ସେଥିରେ ଆପଣଙ୍କର ପିଲାମାନଙ୍କ ମଧ୍ୟ ଗୋଟେ ଡାଟା ଆସିଥିଲା। ଆମ ଓଡ଼ିଶାରେ ମଧ୍ୟ ସେଟା ନଗଣ୍ୟ, କାରଣ 0.01% ରହୁଛି। ବେସିକାଲି ଆମର ଏଠି ବସ୍ତି ମାନଙ୍କରେ ଯୋଉମାନେ ର୍ୟାଗ୍ ପିକର୍ସ ଅଛି, ଛୋଟ ଛୋଟ ପିଲା, ସ୍ଲମ୍ସ ଗୁଡାକରେ ଏଗୁଡ଼ା ହଉଛି। ଯୋଉମାନେ ଇନହେଲାଣ୍ଟସ ନେଉଛନ୍ତି, ଯୋଉମାନେ କି ଗ୍ଲୁ ହଉ କିମ୍ବା ଡେଣ୍ଡ୍ରାଇଟ୍ ହଉ, ଏଇଭଳି ନିଶା ସେମାନେ ନେଉଛନ୍ତି। କାରଣ ସେମାନଙ୍କର ସ୍କୁଲକୁ ସେମାନେ ପ୍ରାୟ ଯାଉନାହାନ୍ତି, କାରଣ ସେମାନେ ଅନ୍ୟାନ୍ୟ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ଯୋଉଟା ଡେଞ୍ଜରସ୍ ଆକ୍ଟ ଯୋଉଟା ଅଛି, ଲେବର କାମ ସେମାନେ କରୁଛନ୍ତି। ଏବଂ ସେମାନଙ୍କ ପାଇଁ ମଧ୍ୟ ବସ୍ତିରେ ମଧ୍ୟ ଆମେ କାର୍ଯ୍ୟକ୍ରମ କରୁଛୁ, ସେମାନେ ନିଶାଠୁ କେମିତି ଦୂରେଇ ରହିବେ। ଏବଂ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ମଧ୍ୟ ଆମେ ବସ୍ତି ମାନଙ୍କରେ ମିଟିଂସ୍ ମଧ୍ୟ କରୁଛୁ। ଟିଚର୍ସ ମାନଙ୍କ ପାଇଁ ମଧ୍ୟ ଆମେ ପ୍ରୋଗ୍ରାମ କରୁଛୁ ବିଭିନ୍ନ ସ୍କୁଲ ଏବଂ କଲେଜରେ, ଯେ ସେମାନେ ପିଲାମାନଙ୍କୁ କେମିତି ସ୍କୁଲରେ କ'ଣ ତାଙ୍କ ରିସ୍କ ଫ୍ୟାକ୍ଟର ଅଛି, କ'ଣ ପ୍ରୋଟେକ୍ଟିଭ ଫ୍ୟାକ୍ଟର ସେମାନଙ୍କ ପାଇଁ ଅଛି, ସେ ବିଷୟରେ ଆମେ ମଧ୍ୟ ଡିସ୍କସନ କରୁଛୁ। ଏବଂ ବେସିକାଲି ଛୋଟ ଛୁଆଙ୍କୁ ଆମେ ସ୍କୁଲକୁ ପଠେଇବାର ବ୍ୟବସ୍ଥା ଏବଂ ନିଶାର ଅପକାରିତା ବିଷୟରେ ସେମାନଙ୍କୁ ସଚେତନ କରିବା ହେଉଛି ଆମର ପ୍ରମୁଖ କାମ। କ୍ରାଇମ୍ ବି ବଢୁଛି। ଧନ୍ୟବାଦ। କହିଲେ ନା, ଗୋଟେ ମିନିଟ୍। ଟିକେ ଆପଣ ମାନେ ଏଇଟା ସାର୍ ଟିକେ ଲାଗିଗଲା, ମାନେ ଟିକେ ଆଗକୁ ଯିବା। ସାଇଡ୍ ହେଇଗଲା। ଠିକ ଅଛି, ହେଲା। ଭୁବନେଶ୍ୱରରୁ ଅନନ୍ୟା ନାୟକଙ୍କ ରିପୋର୍ଟ, ଏକ୍ସପ୍ରେସ୍ ଓଡ଼ିଶା।